ନମସ୍କାର, ମୁଁ ଆସିଫ। ଏବଂ ମୁଁ ସ୍ୱାତି। ଆଜି ଆମେ କିପରି ଟିବିରୁ ମୁକ୍ତ ହୋଇଛୁ ଓ ଟିବି ଚାମ୍ପିୟନ ହେଇଛୁ, ସେଇ ବିଷୟରେ କହିବୁ। ଯେଉଁମାନେ ଟିବି ସଂକ୍ରମିତ, ସେମାନଙ୍କୁ ପରାମର୍ଶ ଓ ସହଯୋଗ ଦେବା ପାଇଁ ଆମେ ସାହାଯ୍ୟ କରିବୁ। ଟିବି ରୋଗ ଚିହ୍ନଟ ହେବା ପରେ କଣ କରିବାକୁ ହେବ ଓ ହେବ ନାହିଁ, ସେ ବିଷୟରେ ଆଲୋଚନା କରିବା। ଏବେ ଆରମ୍ଭ କରିବା ଯେ ଗୀତା କିପରି ଆମ ପାଖକୁ ଆସିଲା। ଇଏ ହେଉଛି ଗୀତା। ଆମ ଭଳି ସେ ବି ମଧୁପୁରରେ ରୁହେ। ଗୀତା ଅସୁସ୍ଥ ଅନୁଭବ କଲା ଏବଂ ମାସେ ପର୍ଯ୍ୟନ୍ତ ଅନବରତ କାଶିଲା। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଡାକ୍ତରଙ୍କ ପରାମର୍ଶ କଲା। ଡାକ୍ତର ଟିବି ପାଇଁ ଟେଷ୍ଟ କରିବାକୁ ପରାମର୍ଶ ଦେଲେ। ଟିବି ହେଇଛି ବୋଲି ଗୀତା ଯେତେବେଳେ ଟେଷ୍ଟ ରିପୋର୍ଟରୁ ଜାଣିଲା, ସେ ବହୁତ ବ୍ୟଥିତ ହେଲା ଓ ଭାବିଲା ଯେ ସେ ବହୁତ ଖର୍ଚ୍ଚାନ୍ତ ହେବ। ଡାକ୍ତର ବାବୁ ତାକୁ ଏଇ ରୋଗ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଡାକ୍ତରଙ୍କୁ ଭେଟିବାକୁ ପରାମର୍ଶ ଦେଲେ। ଡାକ୍ତର 6 ମାସ ପାଇଁ ନିରବଚ୍ଛିନ୍ନ ଭାବେ ଚିକିତ୍ସିତ ହେବାକୁ ଗୁରୁତ୍ୱ ଦେଲେ। ଡାକ୍ତର ଦେଖିଲେ ଯେ ଗୀତା ତା ଚିକିତ୍ସା ପଦ୍ଧତି ପାଇଁ ବ୍ୟସ୍ତ ଓ ବିବ୍ରତ। ସେଥିପାଇଁ ଗୀତାକୁ ସେ ମୋ ନିକଟକୁ ପଠାଇଲେ। ଜଣେ ଟିବି ଚାମ୍ପିୟନ ହିସାବରେ ଯେଉଁମାନଙ୍କଠାରେ ଟିବି ଲକ୍ଷଣ ଥାଏ ବା ଯେଉଁମାନେ ଟିବି ଚିକିତ୍ସିତ ହେଉଛନ୍ତି, ମୁଁ ସେମାନଙ୍କୁ ସାହାଯ୍ୟ କରେ। ମୁଁ ଆପଣମାନଙ୍କୁ ମଧ୍ୟ ସାହାଯ୍ୟ କରିବି। ମୁଁ ଗୀତାକୁ ବୁଝାଇଲି ଯେ ଟିବି ଆରୋଗ୍ୟ ହୋଇପାରିବ ଏବଂ ତାର ସମସ୍ତ ସନ୍ଦେହ ମୋଚନ କଲି। ଗୀତା ଚିକିତ୍ସା ସମୟରେ ନିୟମିତ 6 ମାସ ପର୍ଯ୍ୟନ୍ତ ଔଷଧ ସେବନଠାରୁ କାଶ ବା କଫ ସଂକ୍ରାନ୍ତୀୟ ଯତ୍ନ, ପୁଷ୍ଟିକର ଖାଦ୍ୟ ଖାଇବାକୁ ନ ଭୁଲିବା ପର୍ଯ୍ୟନ୍ତ ସମସ୍ତ ବିଷୟ ନିଜର ଯତ୍ନ ନେବା ପାଇଁ ମୁଁ ତାକୁ କହିଥିଲି। ଯଦିଓ ଗୀତା ମୁଁ କହିଥିବା ସମସ୍ତ କଥା ବୁଝିଥିଲା, ସେ ଲମ୍ବା ଚାଲୁଥିବା ଚିକିତ୍ସା ପାଇଁ ଚିନ୍ତିତ ଥିଲା ଏବଂ ଅତ୍ୟନ୍ତ ବ୍ୟସ୍ତ ଥିଲା ଯେ ସେ କିପରି ତାର ପରିବାରକୁ ଏ କଥା କହିବ। ମୁଁ ଗୀତା ସହିତ ତାଙ୍କ ଘରକୁ ଯିବାକୁ କହିଲି। କିଛି ସମୟ ଚିନ୍ତା କରି ସେ ତା ସହିତ ତାଙ୍କ ଘରକୁ କଥା ହେବା ପାଇଁ ମତେ ସାଙ୍ଗରେ ନେବାକୁ ରାଜି ହେଲା। ଗୀତା ସାହସର ସହିତ ତାକୁ ଟିବି ହେଇଛି ବୋଲି ପରିବାରରେ କହିଲା। ତାର ଶାଶୁ ତା ପାଇଁ ଓ ତା ପିଲା ପାଇଁ ଚିନ୍ତିତ ଥିଲେ, କିନ୍ତୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଲି ଯେ ଚିକିତ୍ସା ଆରମ୍ଭର ଅଳ୍ପ ସପ୍ତାହ ପରେ ଗୀତା ଦ୍ୱାରା କାହାକୁ ସଂକ୍ରମଣ ହେବ ନାହିଁ। ଗୀତାର ମଧୁମେହ ଏବଂ ଏଚ୍ଆଇଭି ପରୀକ୍ଷଣ କରିବା ପାଇଁ ମଧ୍ୟ ମୁଁ କହିଲି। ସମସ୍ତଙ୍କୁ ନିଶ୍ଚିନ୍ତ ହେବା ପାଇଁ ଗୀତାକୁ ପ୍ରତ୍ୟେକ ସ୍ତରରେ ସାହାଯ୍ୟ କରିବାକୁ ଆଶ୍ୱାସନା ଦେଲି। ସମସ୍ତେ ତାଙ୍କୁ ସହଯୋଗ କରିବା ମଧ୍ୟ ଜରୁରୀ। ଯଦିଓ ତାର ପରିବାରର ସମସ୍ତେ ସାମାନ୍ୟ ବିବ୍ରତ ଥିଲେ, ତଥାପି ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଗୀତା ଜମାରୁ ବ୍ୟସ୍ତ ହେଉନଥିଲା। ଆଉ କେତେକ ଅଛନ୍ତି ଯେଉଁମାନଙ୍କର ଚିକିତ୍ସା ସମୟରେ ଅନ୍ୟ ପ୍ରକାରର ସମସ୍ୟା ଥାଏ, ଯେପରିକି ସଞ୍ଜୟ ମଧୁପୁର ସ୍କୁଲରେ ପଢ଼େ। ତାକୁ ଟିବି ହୋଇଛି ବୋଲି ଜାଣିବା ପରେ ସେ ଔଷଧ ସେବନ କଲା। ମାତ୍ର ଔଷଧ ଖାଇବା ପରେ ଦୁର୍ବଳ ଅନୁଭବ କରିବାରୁ ଔଷଧ ବନ୍ଦ ବି କରିଦେଲା। ସଞ୍ଜୟ ତାର ସାଙ୍ଗମାନଙ୍କ ସହିତ ଖେଳିପାରୁନଥିବାରୁ ଦୁଃଖିତ ଥିଲା ଏବଂ ତାକୁ ଘରେ ରହିବାକୁ ପଡୁଥିଲା। ସଞ୍ଜୟ ଔଷଧ ସେବନ ବନ୍ଦ ନ କରିବାକୁ ମୁଁ ତାକୁ ବୁଝେଇଲି। ମୁଁ ସଞ୍ଜୟକୁ କହିଲି, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ସମୟ ପାଇଁ ରହିବ, କିନ୍ତୁ ଶରୀର ସମସ୍ତ ପାର୍ଶ୍ୱ ପ୍ରତିକ୍ରିୟା ସହିତ ଅଭ୍ୟସ୍ତ ହୋଇଯିବ। ଯଦି ଅଭ୍ୟସ୍ତ ନ ହୁଏ, ଡାକ୍ତରଙ୍କ ପରାମର୍ଶ ନେବ। ମୁଁ ତାକୁ କହିଲି ଯେ ମୋର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା, କିନ୍ତୁ ଔଷଧ ନିୟମିତ ସେବନରେ ପାର୍ଶ୍ୱ ପ୍ରତିକ୍ରିୟା ପଳେଇଲା ଓ ମୁଁ ସମ୍ପୂର୍ଣ୍ଣ ଠିକ୍ ମଧ୍ୟ ହୋଇଗଲି। ପୁଷ୍ଟିକର ଖାଦ୍ୟ ଖାଇଲେ ତା ପାଇଁ ଲାଭ ହେବ ଏବଂ ସେ ଖେଳିବାକୁ ମଧ୍ୟ ଯାଇପାରିବ ବୋଲି ମୁଁ ତାକୁ କହିଲି। ସଞ୍ଜୟ ମୋର ଉପଦେଶ ମାନିବାକୁ ଆରମ୍ଭ କଲା ଏବଂ ତାର ସ୍ୱାସ୍ଥ୍ୟର ଉନ୍ନତି ହେଲା। ତାର ଭୋକ ବଢ଼ିଲା ଏବଂ ତାର ହରାଇଥିବା ଓଜନ ଆସ୍ତେ ଆସ୍ତେ ବଢ଼ିଲା। ସଞ୍ଜୟ ସହିତ ଅଧିକ ସମୟ ବିତାଇବାରୁ ଆମ ଦୁହିଁଙ୍କ ମଧ୍ୟରେ ଖୁବ୍ ଭଲ ବନ୍ଧୁତା ହୋଇଗଲା। ମୁଁ ତାଙ୍କର ସ୍ୱାସ୍ଥ୍ୟ ଉନ୍ନତି ହେଉଥିବାର ଦେଖିଲି। ମତେ ଏବେ ଭଲ ଲାଗୁଛି। ମୁଁ ଔଷଧ ନେବା ବନ୍ଦ କରିଦେବି। ବହୁତ ପିତା ଲାଗୁଛି। ମୁଁ ବୁଝୁଛି ପିତା ଲାଗୁଛି, କିନ୍ତୁ ତୁମ ଶରୀର ଭିତରେ ସମସ୍ତ ବ୍ୟାକ୍ଟେରିଆ ମାରିବା ପାଇଁ ତୁମେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରିବାକୁ ପଡ଼ିବ। ମୁଁ ଯଦି ନ କରେ କଣ ହବ? ତୁମେ ଯେତେବେଳେ ଦୌଡ଼ ପ୍ରତିଯୋଗିତା ଜିତିବାକୁ ଇଚ୍ଛା କର, ତୁମକୁ ଶେଷ ଚିହ୍ନ ପର୍ଯ୍ୟନ୍ତ ଦୌଡ଼ିବାକୁ ହେବ। ସେହିପରି ଟିବି। ତୁମେ ଯଦି ଔଷଧ ସେବନ ବନ୍ଦ କରିବ, ବ୍ୟାକ୍ଟେରିଆ ଅଧିକ ଶକ୍ତିଶାଳୀ ହେବେ। ନଚେତ୍ ସେମାନେ ଟିବି ଔଷଧର ପ୍ରତିଷେଧକ ଶକ୍ତି ବୃଦ୍ଧି କରିବେ। ତୁମେ ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ରହିବା ପାଇଁ ତୁମକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଔଷଧ ସେବନ କରିବାକୁ ହେବ। ଗୋଟିଏ ବି ମାତ୍ରା ଛାଡ଼ିବ ନାହିଁ। ତୁମକୁ ଦୃଢ଼ ହେବାକୁ ହେବ ଓ ଦୌଡ଼ ଜିତିବାକୁ ହେବ। ଏହା କରିପାରିବ? ହଁ, ମୁଁ ନିଶ୍ଚିତ ଯେ ମୁଁ ଏହା କରିପାରିବି। ମୁଁ ସର୍ବଦା ବିଜୟୀ ହେବାକୁ ଚାହେଁ। ସଞ୍ଜୟ ନିୟମିତ ଔଷଧ ସେବନ କରୁଛି ଓ ଆଗଠାରୁ ଭଲ ଅଛି। ମୁଁ ଖୁସି ବ୍ୟକ୍ତ କରୁଛି ଯେ ଜଣେ ଟିବି ଚାମ୍ପିୟନ ଭାବେ ତାକୁ ସାହାଯ୍ୟ କରିପାରିଲି। ମତେ ସୁନିଶ୍ଚିତ କରିବାକୁ ହେବ ଯେ ଗୀତା 2 ମାସ ପରେ ପୁନଃ ପରୀକ୍ଷଣ ପାଇଁ ଡାକ୍ତରଙ୍କୁ ଭେଟିଛି। ଏବେ କିପରି ଅଛ ଗୀତା? ଭଲ ଅଛି ଦିଦି। ଭଲ କଥା, କିନ୍ତୁ ଆସନ୍ତାକାଲି ପୁନଃ ପରୀକ୍ଷଣ ବନ୍ଦ କରିବନି। ସ୍ୱାସ୍ଥ୍ୟ କେନ୍ଦ୍ରରେ କାଲି ଦେଖା ହବ। ଓହୋ ହଁ, ମତେ ମନେ ପକେଇ ଦେଇଥିବାରୁ ଧନ୍ୟବାଦ ଦିଦି। ଏପରି ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କ ବିନା ସାହାଯ୍ୟରେ ଚିକିତ୍ସିତ ହୋଇପାରିଥାନ୍ତି। କାଲି ସେଠାରେ ଦେଖା ହବ। ଟିବି ପାଇଁ ଗୀତା 6 ମାସ ହେଲା ଚିକିତ୍ସିତ ହେଉଛି। ତାର ପରିବାରର ସମର୍ଥନରେ ସେ ଡାକ୍ତରଙ୍କର ପରାମର୍ଶ ମାନିଲା। ଏହା ତାର ଆରୋଗ୍ୟ ହେବାର ନିଶ୍ଚିନ୍ତ କଲା। ଏହିପରି ଭାବେ ଆମେ ଆଶା କରୁଛୁ ଆଉ କେହି ଯେପରି ପୀଡ଼ିତ ନ ହୁଅନ୍ତୁ। ଯେତେ ସମ୍ଭବ ଟିବି ସଂକ୍ରମିତଙ୍କୁ ସାହାଯ୍ୟ କରିବା ଓ ସେମାନଙ୍କୁ ଟିବି ଚାମ୍ପିୟନ ଭାବରେ ଗଢ଼ି ତୋଳିବା ଆମର ଲକ୍ଷ୍ୟ। ଆମେ ଅନ୍ୟ ଟିବି ଚାମ୍ପିୟନମାନଙ୍କ ସହ ଏକତ୍ରିତ ହୋଇ ଦେଶର ବିଭିନ୍ନ ସ୍ଥାନରେ ନେଟୱାର୍କ ତିଆରି କରିଛୁ, ଯାହାର ନେତୃତ୍ୱ ଆମ ଭଳି ଟିବି ଚାମ୍ପିୟନମାନେ ନେଉଛନ୍ତି। ଟିବି ହାରେଗା, ଦେଶ ଜିତେଗା। ଆପଣ କଣ ଟିବିରୁ ଆରୋଗ୍ୟ ହୋଇଛନ୍ତି? ତେବେ ଆମ ସହ ହାତ ମିଳାଇ ଟିବି ଚାମ୍ପିୟନ ହୁଅନ୍ତୁ ଓ ଏହି ରୋଗ ବିରୁଦ୍ଧରେ ଲଢ଼ିବା ପାଇଁ ସହଯୋଗ କରନ୍ତୁ।